କେମିତି ପଦାକୁ ଆସିଲା ବନ୍ଦ ଲଫାପାର ତଥ୍ୟ, କିଏ କରିଲା ତଥ୍ୟ ଭାଇରାଲ, ଭାଇରାଲ ହୋଇଥିବା ତଥ୍ୟ ଠିକ ନା ଭୁଲ, କେଉଁ ସୂତ୍ରରୁ ଆସିଲା ଏମିତି ତଥ୍ୟ, ଯାହାକୁ ନେଇ ବିବାଦକୁ ଆସିଛନ୍ତି ପରୀ ଅପହରଣ ଓ ହତ୍ୟାକାଣ୍ଡ ମାମଲାର ତଦନ୍ତ କରୁଥିବା ଏସଆଇଟି ମୁଖ୍ୟ ଅରୁଣ ବୋଥ୍ରା। କିଏ ସେ ସୂତ୍ର, ସେ କେମିତି ଜାଣିଲେ ତଥ୍ୟ, ଆଉ ତାଙ୍କୁ ରିପୋର୍ଟ ଦେଲେ କେଉଁ ଅଧିକାରୀ, ଏହାକୁ ନେଇ ନାନା ପ୍ରଶ୍ନ ଉଠୁଥିବା ବେଳେ ସରକାରଙ୍କ ଉପରେ ବର୍ଷିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ସମୀର କହିଛନ୍ତି ପରୀ ଅପହରଣ ଓ ହତ୍ୟାକାଣ୍ଡ ଘଟଣାକୁ ଚାପିବା ପାଇଁ ସରକାର ମାୟା ଜାଲ ବିଛାଇଛନ୍ତି। କଂଗ୍ରେସ ପ୍ରାୟୋଜିତ ଏସଆଇଟି ତଦନ୍ତ କରୁଥିବା ବେଳେ ତଦନ୍ତ ରିପୋର୍ଟ କେମିତି ଆସିଲା? ସମୀର ଆହୁରି କହିଛନ୍ତି ପରୀର ବାପା ମା ଏହି ପ୍ରସଙ୍ଗରେ ସିଧା ସିଧା ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତିର ଅଭିଯୋଗ ଆଣିଛନ୍ତି, ତେଣୁ ଏସଆଇଟି ଟିମ୍ ମନ୍ତ୍ରୀଙ୍କୁ ଜେରା କରିଛି କି ନାହିଁ ସେ ନେଇ ସମୀର ପ୍ରଶ୍ନ କରିଛନ୍ତି। ସେଭଳି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ସିଧାସଳଖ ଏହି ପ୍ରସଙ୍ଗରେ ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି, ଆଉ କହିଛନ୍ତି ମନ୍ତ୍ରୀ ଅରୁଣ ସାହୁଙ୍କୁ ସୁରକ୍ଷା ଦେବାକୁ ଯାଇ ଏମିତି ନାଟକ କରାଯାଉଛି। ତାଙ୍କୁ ସୁରକ୍ଷା ଦେଉଥିବା ରାଜ୍ୟ ମନ୍ତ୍ରିମଣ୍ଡଳର ଜଣେ ବରିଷ୍ଠ ସଦସ୍ୟ ଅରୁଣ ସାହୁଙ୍କ ନାଁକୁ ଗଳା ଫଟେଇ ଚିତ୍କାର କରି ପରୀର ମାଆ ବାପା କହୁଥିଲା ବେଳେ ତାଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ଇଏ ମାୟାଜାଲ ଘୋଡ଼େଇଥିଲେ। ସେହିଭଳି ଏକ ଷଡ଼ଯନ୍ତ୍ର ଆମକୁ ଲାଗୁଛି, ଏ ଷଡ଼ଯନ୍ତ୍ରରେ ପରୀକୁ ଧର୍ଷଣ ହେବା ଏବଂ ତାର ହତ୍ୟା ହେବା ଏ ରିପୋର୍ଟରେ ରହିବା ଇଏ ମାୟାଜାଲର ପରିଧି ଭିତରେ ଆସୁ। ଯେଉଁ ତଦନ୍ତ ରିପୋର୍ଟ ହାଇକୋର୍ଟରେ ଦାଖଲ ହେଇଛି ସେଥିରେ ମନ୍ତ୍ରୀ ଅରୁଣ ସାହୁଙ୍କର ଯେଉଁ ଅଡ଼ିଓ ଭାଇରାଲ ହେଇକି ଗଣମାଧ୍ୟମ ଏବଂ ଏଥିରେ ସୋସିଆଲ ମିଡ଼ିଆରେ ଘୁରି ବୁଲିଲା ସେ ତଦନ୍ତ ହେଇଛି ତ, ମନ୍ତ୍ରୀଙ୍କୁ ଜେରା କରାଯାଇଛି ତ। ଏସଆଇଟି ଆଜି ସେଇ ଯେଉଁ ବନ୍ଦ ଲିଫାପାରେ ଦେଇଛି ବାହାରେ କହୁଛି କ'ଣ ଯେ ତାକୁ ଧର୍ଷଣ କରାଯାଇଛି ବୋଲି କହୁଛି, କିନ୍ତୁ ଦିବ୍ୟଶଙ୍କର ମିଶ୍ର କ'ଣ କହିଥିଲେ ବିଧାନ ପବିତ୍ର ବିଧାନସଭା ଭିତରେ ବିଧାୟକ ମହୋଦୟ ଅଛନ୍ତି ଟି କହିବେ ସେ କ'ଣ କହୁଥିଲେ, ସେ କହୁଥିଲେ ଯେ ଆକୁ ମାନେ ଧର୍ଷଣ ହେଇନାହିଁ ବୋଲି କହୁଥିଲେ, ତ ସେ ଏକା ପୋଷ୍ଟମର୍ଟମ ରିପୋର୍ଟରେ ଧର୍ଷଣ ହେଇନି ବୋଲି ସରକାର କହୁଥିଲେ, ଆଜି ଇଏ କେମିତି କହୁଛନ୍ତି ଧର୍ଷଣ ହେଇଛି ବୋଲି, ତେଣୁ ତୁ ସ୍ପଷ୍ଟ ଜଣାପଡ଼ୁଛି ସେ ଯେଉଁ ପିଲାର ଭିଡ଼ିଓ ଆପଣ ଦେଖୁଛନ୍ତି ତାକୁ ବାଧ୍ୟ କରାଯାଉଛି ଯେ ତୁ ମାନିଯା, ମାନିଗଲେ କାହାକୁ ସୁରକ୍ଷା ଦିଆଯିବ, ତେଣୁ ଆମେ ମୂଳରୁ କହିଥିଲୁ ଯେ ଯାହାଙ୍କର ପୋଲିସ କ୍ଷମତା ନାହିଁ ଯେଉଁ ଏସ୍ଆଇଟିର ମୁଖ୍ୟ ହୋଇଛନ୍ତି ସେ କେମିତି ଇନକ୍ୱାରି କରିବେ, ତାଙ୍କର ତ ପୋଲିସ ପାୱାର ନାହିଁ, ତେଣୁ ପୁରାପୁରି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ ଶାସକ ଦଳର ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ଏ ସବୁ ଯୋଜନା। ସେପଟେ ବନ୍ଦ ଲଫାପାର ତଥ୍ୟ ଗଣମାଧ୍ୟମକୁ କେମିତି ଆସିଲା ତାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ ଏହି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ସୁରେଶ କହିଛନ୍ତି ଓଡ଼ିଶାବାସୀଙ୍କୁ ଧୂଆଁ ବୁଲାଇବା ପାଇଁ ଏପରି ନାଟକ କରାଯାଇଛି, ତଥ୍ୟ କିଏ ଲିକ୍ କରିଛି ଏହାର ତଦନ୍ତ ହେବାର ଆବଶ୍ୟକତା ରହିଛି। ତଥ୍ୟ ଯେଉଁମାନେ ଲିକ୍ କରିଛି ତାଙ୍କୁ ଆଗ ଆରେଷ୍ଟ କରିବା ଦରକାର, ଲଫାପାରେ ମୌଜ ହେଇକି ଦିଆଗଲା, ଯେଉଁ ମୁଦ ହେଇକିରି ଲିକ୍ ହେଲା କେମିତି, ଆଜି ସବୁ ପେପରରେ ବାହାରିଛି, ସବୁଥିରେ ବାହାରିଛି ରେପ୍ ହେଇକି ତାକୁ ହତ୍ୟା କରାଯାଇ ତାକୁ ପରୀକ୍ଷୀ, ଏଗୁଡ଼ାକ ଶସ୍ତା କଥା ଲୋକଙ୍କ ମାଇଣ୍ଡଟାକୁ ଡାଇଭର୍ଟ କରିବା ପାଇଁ ଏ ଷଡ଼ଯନ୍ତ୍ର। ପରୀ ଅପହରଣ ହତ୍ୟାକାଣ୍ଡ ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବା ବେଳେ ଏହାକୁ ନେଇ ସାରା ରାଜ୍ୟ ହୁଲସ୍ତୁଲ ହେଉଛି, ଆଉ ଘଟଣାର ତଦନ୍ତ କରୁଥିବା ଏସ୍ଆଇଟି ଏବେ ବିବାଦକୁ ଆସିବା ପରେ ପରୀକୁ ନ୍ୟାୟ ମିଳିବ କି ନାହିଁ ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ। ଅନୁଗୁଳରୁ ତପନ ଦାସ, କେନ୍ଦୁଝରରୁ ମାଷ୍ଟର ସରିନମଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।